ଭୟଙ୍କର ରୂପରେ ମାଡ଼ି ଆସୁଛି ବାତ୍ୟା ଜବାତ୍। ଆଇଏମ୍ଡି ଡିଜିଙ୍କ ସୂଚନା, 5 ତାରିଖ ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁପାରେ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ। ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷିବ। ବାତ୍ୟା ଜବାତ୍ ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପଡ଼ିବ ଅଧିକ ପ୍ରଭାବ। ଭାଙ୍ଗିପାରେ କଚ୍ଚା ଘର, ସୃଷ୍ଟି ହୋଇପାରେ ଜଳବନ୍ଦୀ ସମସ୍ୟା। ମୁକାବିଲା ପାଇଁ 9 ଜିଲ୍ଲାକୁ ପଠାଗଲା ଏନ୍ଡିଆର୍ଏଫ୍ ଟିମ୍। ତଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆଜି ଉତ୍ତରାଖଣ୍ଡକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଡେରାଡୁନ୍ କରିଡର ପ୍ରକଳ୍ପର କରିବେ ଶିଳାନ୍ୟାସ। 18,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜ୍ୟବାସୀଙ୍କ ସ୍ୱପ୍ନ ପୂରଣ ହେବ କହିଲେ ମୁଖ୍ୟମନ୍ତ୍ରୀ ଧାମୀ। ଓମିକ୍ରନ୍ ପ୍ରଭାବ କମାଇବ ଟିକାକରଣ। ଡେଲ୍ଟା ବଢ଼ାଇଛି ପ୍ରତିରୋଧକ ଶକ୍ତି। ଭାରତୀୟ ସ୍ୱଦେଶୀ ଟିକା କୋଭାକ୍ସିନ୍ ଓମିକ୍ରନ୍ ବିରୋଧରେ ଅଧିକ ପ୍ରଭାବଶାଳୀ ବୋଲି କହିଛି ଆଇସିଏମ୍ଆର୍। ଭୟ ନ କରି ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଏବଂ ଆର୍ଥିକ ସଂସ୍କାର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଛି ଟେକ୍ନୋଲୋଜି। ଏଟିଏମ୍ରୁ ଟଙ୍କା ଉଠାଣକୁ ଟପିଛି ଦେଶରେ ମୋବାଇଲ୍ ପେମେଣ୍ଟ। ଇନ୍ଫିନିଟି ଫୋରମ୍ରେ ପ୍ରଧାନମନ୍ତ୍ରୀ କହିଲେ ଆଗାମୀ 10 ବର୍ଷରେ ଡିଜିଟାଲ୍ ବ୍ୟାଙ୍କ ଦେଶରେ ହେବ ସାଧାରଣ କଥା।